ବହୁତ ସାରା ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି ମାଆଙ୍କ ଆଶୀର୍ବାଦ ପାଇଁ। ଭଗବାନ କରନ୍ତୁ ମାଆ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ ମାଆଙ୍କର ଯାତ୍ରା ଦେଖିବା। ଆଶ୍ୱିନରେ ଅବତରିଆ ତୋ ସିଂହ ବାହନରେ। ବହୁତ ଲୋକମାନଙ୍କର ଗହଳି ଲାଗିଛି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ପାଇଁ ବହୁତ ଲୋକ ଆମର ଆସିଛନ୍ତି। ଆମ ଗାଁ ଆଖପାଖ ଅଞ୍ଚଳର ବହୁତ ଦୂର ଦୂର ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ଲୋକ ଆସିଛନ୍ତି ଆମ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର ସମସ୍ତଙ୍କର ମଙ୍ଗଳ ହଉ। ତୋ ସିଂହ ବାହନରେ ଯେବେ ବଢିଯାଏ ପାପ ଭାର, ଯେବେ ବଢିଯାଏ ଦର୍ଶନ ଲାଗି ଭକ୍ତମାନଙ୍କୁ ବହୁତ ସାମଗ୍ରୀ ହେଇଛି। ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତୁ। ମାଆଙ୍କ ଦର୍ଶନ କରିବେ। ଆମକୁ ବହୁତ ଅନୁଗୁଳ ମାଆଙ୍କ ଆଶୀର୍ବାଦ ସମସ୍ତେ ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋର ଚ୍ୟାନେଲକୁ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। 21 ତାରିଖ ମାଆଙ୍କର ବଡ଼ ଯାତ୍ରା ଅଛି। ସମସ୍ତେ ଆଶୀର୍ବାଦ କରନ୍ତୁ।